ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଗୋଟେ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆଜି ଏତେ ପାଖରୁ କେମିତି ବିଲରେ ରୁଆଯାଏ ମୁଁ ଦେଖୁଛି ଏତେ ପାଖରୁ। ମୋ ଗାଁରେ ଥାଇ ବି ଏ ଇଣ୍ଡିଆର ସୌନ୍ଦର୍ଯ୍ୟ ଦୃଶ୍ୟ ମୁଁ ଦେଖିପାରିନଥିଲି, କିନ୍ତୁ ଏତିକି ଦେଖି ମୋତେ ବହୁତ ଖୁସି ଲାଗିଲା। ଆମର ଚାଷୀ ଭାଇମାନେ କେତେ କଷ୍ଟ କରିକି ଧାନ ଅମଳ କରନ୍ତି, ଏଇଥିରୁ ଜଣାପଡ଼ୁଛି। ଦେଖନ୍ତୁ, କେତେ କଷ୍ଟରେ ତାଙ୍କେ ଧାନ ରୋଉଛନ୍ତି, ଗଛ ରୋଉଛନ୍ତି। ଗୋଟେ ବସି ବସି ଗୋଟେ କଥା ମନେ ପଡ଼ିଗଲା ଆଜି। ଦେଖ, ଧାନ ରୋଇବାରୁ କିଛି ଦିନ ପରେ ଦେଖନ୍ତୁ, ଆପଣମାନେ ଟିକେ ଟିକେ ଦେଖିପାରୁଥିବେ ବଡ଼ ଏଇଟା କ'ଣ? ହେଇସାରିଛି ଧାନ ଗଛ। ଟିକେ ଟିକେ ବଡ଼ ହେଇକି କେତେ ସୁନ୍ଦର ପୁରା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ପୁରା ଲମ୍ବା ସେ ଯେମିତି ପୁରା ଅଛି। ବହୁତ ସୁନ୍ଦର ଲାଗୁଛି କ୍ଷେତିଟା ଆମର। ତ ଆପଣମାନେ ଦେଖିଲେ, ଆମ ଗାଁରେ ବର୍ଷା ଦିନେ ପ୍ରାୟତଃ ଧାନ ଚାଷ କରାଯାଏ, ବର୍ଷା ଦିନ ଅଧିକ ଦିନ। ତ ଏବେ ମୁଁ ଦେଖୁଛି, ଖରାଦିନେ ବି ଏବେ ଧାନ ଚାଷ କରାଯାଉଛି ପ୍ରାୟତଃ। ଓଡ଼ିଶାରେ କେଉଁ କେଉଁ ଜାଗାରେ ହେଉଛି ବୋଲି କମେଣ୍ଟ କରି କହିବେ। ଆଉ ଏବେ ପ୍ରାୟତଃ ଆମ ଗାଁରେ ବର୍ଷା ଦିନେ ହିଁ ଧାନ ଚାଷ କରାଯାଏ। ଆଉ ଧାନ ଚାଷ ହେବାର 7-8 ମାସ ପରେ, ଏବେ ମେ ଜୁନ୍ ବର୍ଷା ଟାଇମ୍ରେ ଧାନ ଚାଷ କରାହେଇଯାଉଛି। ତାପରେ ମାର୍ଗଶିର ମାସ ହେଲେ ଧାନ କଟା ହେଇକିରି ମୁଗ, ବିରି ଏସବୁ ଫସଲ କରାଯାଏ। କିନ୍ତୁ ଆମର ଏଠି ମୁଁ ଯେଉଁ ଜାଗାରେ ରହୁଛି ନା, ସେ ଜାଗା ଦେଖନ୍ତୁ, ସେ ଜାଗାରେ ଏବେ ବର୍ତ୍ତମାନ ଧାନ ଚାଷ କରାଯାଇଛି। ଦେଖିକି ବହୁତ ଖୁସି ଲାଗିଲା କି ଯାହା ହେଉଛି ହଉ, ଏଇଠି ହେଲେ ମା ଲକ୍ଷ୍ମୀ ଅଛନ୍ତି, ଆସିଛନ୍ତି। ଖରାଦିନେ ବି ହେଲେ ଲୋକମାନେ ବହୁତ ଧାନ ଚାଷ ଏଇଠି କରନ୍ତି। ତ କେଉଁ କେଉଁ ଜାଗାରେ ହେଉଛି, ଆପଣମାନେ କମେଣ୍ଟ କରିକି କହିବେ। ଖରାଦିନେ ବି ମଧ୍ୟ କେଉଁ କେଉଁ ଜାଗାରେ ଧାନ ଚାଷ କିଏ କିଏ କରୁଛନ୍ତି, କମେଣ୍ଟ କରିକି କହିବେ। ଆଜି ଏଠି ବସି ବସି ହଠାତ୍ ଆଖି ପଡ଼ିଲା ଯେ ସେ ଗାଁର କଥା ଟିକେ ମନେ ପଡ଼ିଗଲା। ତ ମୁଁ ଗାଁରେ ଥାଇକି ବି ଏତେ ପାଖରୁ ଧାନ ଚାଷ ହେବାର ଦେଖିନଥିଲି, କିନ୍ତୁ ବର୍ତ୍ତମାନ ମୁଁ ଏଇଠି ଯେଉଁ ଜାଗାରେ ଅଛି, ସେଇଠି ଲୋକମାନେ ଏତେ ପାଖରୁ ଧାନ ଚାଷ କରୁଛନ୍ତି ଯେ ଦେଖିକିରି ବହୁତ ଖୁସି ଲାଗିଲା। କେମିତି ଲୋକମାନେ ଶସ୍ୟ ବୁଣୁଛନ୍ତି, ତାପରେ ବୁଣା ସରିଲେ କେମିତି ଧାନ ଗଛ ଯେଉଁ ଚେର ଚାରା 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 କେମିତି ରୁଆ ହେଉଛି, ସେଇଟା ବି ଦେଖିଲି। ତ ଆମ ଗାଁରେ ଗୋଟେ ସହଜ ଉପାୟରେ ଗୋଟେ ଧାନ ଅମଳ ହେଉଛି। ଲୋକମାନେ ଯାଇକିରି, ବହୁତ ଲୋକମାନେ ଯାଇକିରି ଧାନ କାଟିକିରି ଗଦା କରି ଅମଳ କରୁଛନ୍ତି। ଆମ ଆଉ ଆମେ ଯେଉଁ ଜାଗାରେ ରହୁଛୁ, ସେଇଠି ଗୋଟେ ଗାଡ଼ି ହେଉଛି। ସେ ଗାଡ଼ିରେ ଏକ ଗୋଟେ ମିନିଟ୍ରେ ଧାନ କଟା ହେଇଯାଉଛି। ଧାନ କଟା ହେଇସାରିଲା ପରେ ଗୋଟେ ଅଖା ବସ୍ତା କରି, ବସ୍ତା ଭରି କରିକି ଧାନ ପ୍ୟାକିଂ କରୁଛନ୍ତି। ଅଟୋମେଟିକ୍ ସେ ତା ସେ ମସିନ୍ ମାଧ୍ୟମରେ ତା ସରେ ଧାନ ବାହାରି ପଡ଼ୁଛି। ଏମିତି ଏଇଠି ବହୁତ ଲୋକ ଆସୁନାହାନ୍ତି, କିନ୍ତୁ ଗାଡ଼ି ମାଧ୍ୟମରେ ନୂଆ ସହରରେ ଗୋଟେ ସହଜ ଉପାୟରେ ଗୋଟେ ଏଇଠି ଧାନ ପ୍ରସ୍ତୁତି ପ୍ରଣାଳୀ ହେଉଛି। ତ ଆପଣମାନେ ବହିରୁ ଦେଖିଥିବେ, ବହିରୁ ପଢ଼ିଥିବେ, ଜାଣିଥିବେ, ଆମ ଭାରତରେ ପୁରା ଏକ ନମ୍ବରରେ ଅଛି ଧାନ ଚାଷ ପାଇଁ ଭାରତ ଆମର। ତ ମୋତେ ହେଲେ ବହୁତ ଖୁସି ଲାଗିଲା। ସବୁ ରାଜ୍ୟରେ ଏମିତି ଏଇଥିରେ ଯିନି ଖରାଦିନେ ଚାଷ କରାଯାଏ, ଆମ ଗାଁରେ ବର୍ଷା ଦିନ ଚାଷ କରାଯାଏ, ଏମିତି କେତେ କେତେ ଜାଗାରେ ଏମିତି ଧାନ ଚାଷ କରାଯାଏ। ସେଥିପାଇଁ ଆମ ଭାରତ ନମ୍ବର ୱାନ୍ରେ ଅଛି ଧାନ ଚାଷରେ। ତ ବହୁତ ଖୁସି ଲାଗିଲା।